ଆପଣମାନେ ଥରେ ଏଇ ଆମେରିକାର ଭିଡ଼ିଓ ଦେଖନ୍ତୁ, ଯେଉଁଟାକି ହଲିଉଡ଼ ଜଗତର ଅଭିନେତା ଯାହାଙ୍କୁ ଆଖି ସାମ୍ନାରେ ଦେଖିବା ପାଇଁ ସମସ୍ତଙ୍କର ସ୍ୱପ୍ନ ଥାଏ, ତାଙ୍କୁ ଆମେରିକାର ଗୋଟିଏ ପୋଲିସ ଅଧିକାରୀ ରାସ୍ତାରେ ଅଟକେଇକି ଚେକିଂ କରୁଛନ୍ତି। ଆଶ୍ଚର୍ଯ୍ୟ କଥା ଏଇଟା ଯେ ତାଙ୍କୁ ଏମିତି ଚେକିଂ କରୁଛନ୍ତି ଯେପରିକି ସେ ଗୋଟେ ସାଧାରଣ ଲୋକ, ଧନୀ ଲୋକ ନୁହଁ। ଆଉ ସେ ବି ଧନୀ ଲୋକ ହେବାର ଗର୍ବ ଦେଖାଉନାହାନ୍ତି। ପୋଲିସ ଯାହା କିଛି ମାଗୁଛନ୍ତି, ଯାହା କହୁଛନ୍ତି, ସେ ବି ସେଇଟା ମାନୁଛନ୍ତି। ଆମେରିକାରେ ସମସ୍ତଙ୍କ ପାଇଁ ଗୋଟିଏ ଜିନିଷ ସମାନ, ଆଉ ସେଇ ଜିନିଷଟି ହେଉଛି ନିୟମ। ଆମେରିକାରେ ନିୟମ ସମସ୍ତଙ୍କ ପାଇଁ ସମାନ, ଯିଏ ହେଉ କି ଧନୀ ହେଉ କି ସାଧାରଣ ଲୋକ, ନିୟମ ସମସ୍ତଙ୍କ ପାଇଁ ସମାନ। ଆଉ ସେଇଟା ଯଦି ଆମ ଭାରତରେ ହେଇଯାଏ, ଆମ ଭାରତରେ ଗୋଟେ ପୋଲିସ ଅଧିକାରୀ ଯଦି ଗୋଟେ ଧନୀ ଲୋକଙ୍କୁ ରାସ୍ତାରେ ଅଟକାଇ ଦିଏ ଆଉ ତାକୁ ଚେକିଂ କରେ, ତାହେଲେ ସେ ଧନୀ ଲୋକଟି ଧନୀ ଲୋକ ହେବାର ଗର୍ବ ଦେଖେଇବ ଆଉ ତାଙ୍କୁ କହିବ ଯେ ମୁଁ ଗୋଟିଏ କଲ୍ କଲେ ତୁମର ଚାକିରି ଚାଲିଯିବ।